ଗଞ୍ଜାମ ଶେରଗଡ଼ରେ ସାର ପାଇଁ ପ୍ରତିଯୋଗିତା। 8000 ଚାଷୀଙ୍କ ପାଇଁ 300 ପ୍ୟାକେଟ ସାର, ସେଥିପାଇଁ ସମବାୟ ସମିତିରେ ସାର ନେବାକୁ ଅସମ୍ଭାଳ ଭିଡ଼। ସକାଳୁ ଭିଡ଼ ଲାଗିଛି ଯେ କମିବାରେ ନା ନେଉନି, ଆଗେ ପହଞ୍ଚିବାକୁ ପେଲା ଠେଲା। ସୂଚନା ଅନୁସାରେ ସେବା ସମବାୟ ସମିତି ଉପରେ ନିର୍ଭର କରନ୍ତି ପ୍ରାୟ 8000 ଚାଷୀ, ଆଉ ବର୍ତ୍ତମାନ ସୂଚନା ମୁତାବକ ଏଠାରେ ମହଜୁଦ ଅଛି ମାତ୍ର 300 ପ୍ୟାକେଟ ସାର। ଚାଷୀମାନେ ଆଜି ପିଢ଼ିଆ ପାଇବା ପାଇଁ ଆସିଥିଲେ, କିନ୍ତୁ ମୋତେ ସବୁ 200 ବସ୍ତା ସିମେଣ୍ଟ ପିଢ଼ିଆ ଆସିଛି, 225। ଆମେ ହେଉଛୁ ବିଶେଷ କରି 6 ଖଣ୍ଡ ଗାଁର ଚାଷୀ, ପ୍ରାୟ ହଜାର ହଜାର ଲୋକ, ହଜାର ହଜାର ଚାଷୀ, କିନ୍ତୁ ଏ ଯେଉଁ 250 ବସ୍ତା ମାନେ ପିଢ଼ିଆ ଆମେ ସଫିସିଏଣ୍ଟ ନୁହଁ, ଏଣୁ ଚାଷୀ ବାଧ୍ୟ ହୋଇକରି ଏଇଠି ଆନ୍ଦୋଳନ କଲେ ଆଉ ଘେରଉ କଲେ। ଗଞ୍ଜାମର କେବଳ ଶେରଗଡ଼ ନୁହେଁ, କବି ସୂର୍ଯ୍ୟନଗର ବ୍ଲକରେ ମଧ୍ୟ ସମାନ ଅବସ୍ଥା, ଚାଷୀଙ୍କୁ ମିଳୁନି ସାର। କବି ସୂର୍ଯ୍ୟନଗର ବ୍ଲକର ଏ ବରିଡ଼ା ଗ୍ରାମ ପଞ୍ଚାୟତରେ ଏଯାଏ ଚାଷୀଙ୍କୁ ମିଳିନି ସାର। ଦୁଇଟି ପଞ୍ଚାୟତର ପ୍ରାୟ 7000ରୁ ଅଧିକ ଚାଷୀ ବୋରସିଙ୍ଗି ସେବା ସମବାୟ ସମିତି ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଏତେ ସଂଖ୍ୟକ ଚାଷୀଙ୍କ ପାଇଁ ମହଜୁଦ ରହିଛି ମାତ୍ର 250 ବସ୍ତା ସାର, ଯାହାକି ସମୁଦ୍ରକୁ ସଂଖ୍ୟା ସଦୃଶ। ପୂର୍ବରୁ ପର୍ଯ୍ୟାପ୍ତ ପରିମାଣ ସାର ଏଠାକୁ ଆସିନାହିଁ, ଯେତିକି ଚାଷୀ ଘେରାଉ କରିଥିଲେ ସେତିକି ପରିମାଣ ସାର ଏମାନେ ଆଣିବା ଦରକାର, ଏବଂ ପୂର୍ବରୁ ଯେଉଁ ଆମ ସେବା ସମବାୟ ସମିତିର ଯେଉଁ ଗୃହଟି ରହିଛି ସେ ପୁରା ଭାଙ୍ଗି ଯାଇଛି, ତେଣୁ ସେମାନେ ପୂର୍ବରୁ ଆଣି ଯଥା ମାନେ ପରିମାଣର ଯେତିକି ଆବଶ୍ୟକତା ବରିଡ଼ା ପଞ୍ଚାୟତକୁ ରହିଛି ସେତିକି ପରିମାଣର ଆଣି ସାର ରଖିପାରୁନାହାନ୍ତି, ତେଣୁ ସରକାରଙ୍କୁ ଆମେ ନିବେଦନ ଠିକ୍ ସମୟରେ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାନ୍ତୁ। ପର୍ଯ୍ୟାପ୍ତ ପରିମାଣର ସାର ଯଥାଶୀଘ୍ର ଯୋଗାଇଲେ ଆମେ ଚାଷୀମାନଙ୍କୁ ଭଲ ଭାବେ ବଣ୍ଟନ କରିବୁ। ଆମେ ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛୁ, ଦୟାକରି ଆମ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଶୀଘ୍ର ସାର ଯୋଗାନ୍ତୁ, ଯଦ୍ୱାରା କି ଚାଷୀମାନେ ତାଙ୍କ ବିଲରେ ଠିକ୍ ସମୟରେ ସାର ପ୍ରୟୋଗ କରିପାରିବେ ଏବଂ ଠିକ୍ ଭାବେ ଅମଳ କରିପାରିବେ। ଅନାବୃଷ୍ଟି ଅଧା ମାରିଥିଲା, ସରକାର ପୁରା ମାରିଦେବାକୁ ପ୍ରସ୍ତୁତ, ଏଯାଏଁ ଚାଷୀଙ୍କ ପାଇଁ ପହଞ୍ଚି ନାହିଁ ସାର। ସମୟ ଗଡୁଥିବା ବେଳେ ସାରର ଅଭାବ ମରୁଡ଼ି ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। କେବଳ ଗଞ୍ଜାମ ନୁହେଁ, ରାଜ୍ୟର ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ସମାନ ଅବସ୍ଥା। ସୂଚନା ଅନୁସାରେ ଚାଷୀଙ୍କୁ ସାର ଯୋଗାଇ ଦେବା ପାଇଁ ମାର୍କଫେଡ୍ ପାଖରେ ଅର୍ଥ ନାହିଁ, ଯେଉଁଥିପାଇଁ 100 କୋଟି ଟଙ୍କା ଏକ କର୍ପସ୍ ଫଣ୍ଡ ତିଆରି କରିଥିଲେ ସରକାର, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାର୍କଫେଡ୍ ଜରିଆରେ ସମବାୟ ସମିତି ଏବଂ ଘରୋଇ ଡିଲରଙ୍କ ନିକଟରେ ସାର ପହଞ୍ଚାଇବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ମାତ୍ର 37.5 କୋଟି ଟଙ୍କା ରିଲିଜ କରିଛନ୍ତି। ମାର୍କଫେଡ୍ ବାରମ୍ବାର କହିଥିଲେ ମଧ୍ୟ ରାଜ୍ୟ ଅର୍ଥ ବିଭାଗ ଟଙ୍କା ରିଲିଜ କରୁନି। ପ୍ରତିବର୍ଷ ରାଜ୍ୟରେ ସାର ଆବଶ୍ୟକତା ବଢ଼ୁଥିବା ବେଳେ ସରକାରୀ ପାଣ୍ଠି କିନ୍ତୁ ସେହି ଅନୁସାରେ କମି କମି ଯାଉଛି। ତଥ୍ୟ କହୁଛି ରାଜ୍ୟରେ ମୋଟ ସାର ଆବଶ୍ୟକତାର 30% ସରକାରୀ ସଂସ୍ଥା ପୂରଣ କରୁଥିବା ବେଳେ ବାକି 70% ଆବଶ୍ୟକତା ଘରୋଇ ବ୍ୟବସାୟୀ ପୂରଣ କରିଥାନ୍ତି, କିନ୍ତୁ ବର୍ତ୍ତମାନର ସାର ଅଭାବ ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ସରକାର ସାର ଉପଲବ୍ଧ ନ କରାଇବାରୁ ବ୍ଲାକ୍ ମାର୍କେଟରେ ଚଢ଼ା ଦରରେ ବିକ୍ରି ହେଉଛି ସାର। ପ୍ରଶ୍ନ ଉଠୁଛି, ଚାଷୀଙ୍କ ପାଇଁ ନିହାତି ଆବଶ୍ୟକ ହେଉଥିବା ସାର ନେଇ କାହିଁକି ଅବହେଳା କରୁଛି କୃଷି ବିଭାଗ? ସରକାରଙ୍କ ନିକଟରେ ସାରର ଅଭାବ ନା ଚାଷୀଙ୍କ ନିକଟରେ ଏହାକୁ ପହଞ୍ଚାଇବାରେ ରହିଛି ଅବ୍ୟବସ୍ଥା? ଯଦି ଚାଷୀଙ୍କୁ ସଠିକ୍ ସମୟରେ ସାର ନ ମିଳେ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି। ମରୁଡ଼ି ଆଶଙ୍କା ଥିଲେ ବି କାହିଁକି ସମ୍ବେଦନଶୀଳ ହେଉନାହାନ୍ତି ସରକାର? କର୍ପସ୍ ଫଣ୍ଡ ନେଇ ସ୍ପଷ୍ଟୀକରଣ ଦେବେ କି କୃଷିମନ୍ତ୍ରୀ? ଆସିକାରୁ କ୍ଷୀରୋଦଙ୍କ ସହ ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ, ଦ ଅର୍ଗସ୍ ନ୍ୟୁଜ୍।